ସୁବର୍ଣ୍ଣପୁର ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ସଂକ୍ରମଣକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ତେବେ ଲକଡାଉନ, ସଟଡାଉନ ଓ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିଛି। ହେଲେ ଏତେ ସବୁ ସତ୍ତ୍ୱେ ମଧ୍ୟ ଅନେକ ବହୁମୂଲ୍ୟ ଜୀବନ ଚାଲିଯାଉଛି। ଏହାର ମୁଖ୍ୟ କାରଣ ହେଉଛି ଅକ୍ସିଜେନର ଅଭାବ। ସେଥିପାଇଁ ସୁବର୍ଣ୍ଣପୁର ଜିଲ୍ଲାର ଅଗ୍ରଣୀ ସମାଜସେବୀ ଅନୁଷ୍ଠାନ ମାରୁହାଡ଼ି ଯୁବ ସଂଗଠନ ପକ୍ଷରୁ ଏକ ମାଗଣା ଅକ୍ସିଜେନ ଶୁଭାରମ୍ଭ ସହିତ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସାର୍, ବର୍ତ୍ତମାନ କୋଭିଡ ମହାମାରୀ ଚାଲିଛି, ଆପଣମାନେ ସବୁ ଜାଣିଥିବେ। ବହୁତ ମାର୍କେଟରେ ତାର ଇଫେକ୍ଟ ପଡ଼ୁଛି, ଯାହାର ଲାଗିକି ଆମର ରକ୍ତ ଭଣ୍ଡାରରେ ରକ୍ତର ଘୋର ଅଭାବ ଚାଲିଛି। ସେତାକେ ଆମେ ଆଖି ଆଗରେ ରଖିକିରି ଗୋଟେ ଆଜି ବ୍ଲଡ୍ ଡୋନେସନ୍ କ୍ୟାମ୍ପ ମାରୱାଡ଼ି ଓ ଆମ ସୋନପୁର ତରଫରୁ ଅର୍ଗାନାଇଜ୍ କରୁଛୁ, ଯେନ୍ଥିର ଲାଗିକି ଆମେ 30ରୁ ଉର୍ଦ୍ଧ୍ୱ ବ୍ଲଡ୍ ଆଜି ସଂଗ୍ରହ କରିମୁ ବୋଲି ଆଶା କରୁଛୁ। ଆଉ ଯେନ୍ମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଛନ୍, ଅକ୍ସିଜେନ୍ର ଅଭାବ ଲାଗି ସେମାନେ ହସ୍ପିଟାଲ୍କେ ପହଞ୍ଚିଲା ବେଳେ ତାଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି। ତାଙ୍କ ଲାଗି ଆମେ ଆଜି କିଛି ଅକ୍ସିଜେନ୍ ସିଲିଣ୍ଡର ବି ସେବା ଯୋଗାଇ ଦେବା ଲାଗି ଆମେ ଫ୍ରି ଅଫ୍ କଷ୍ଟରେ ତାର ବି ଯୋଜନା କରିଛୁ। ଏହି ଶିବିରକୁ ସୁବର୍ଣ୍ଣପୁର ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟ ନାରାୟଣ ଦାସ ଶୁଭାରମ୍ଭ କରିଥିବା ବେଳେ ସଂଗଠନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଜିଲ୍ଲାରେ ଯେମିତି ଅକ୍ସିଜେନ୍ ଅଭାବରୁ କାହାର ବି ଜୀବନ ନ ଯାଉ, ସେଥିପାଇଁ ସମସ୍ତଙ୍କୁ ମାଗଣାରେ ଅକ୍ସିଜେନ୍ ଯୋଗାଇ ଦିଆଯିବ ବୋଲି ଅନୁଷ୍ଠାନର ସଭାପତି ମନୋଜ କୁମାର ଅଗ୍ରୱାଲ ସୂଚନା ଦେଇଛନ୍ତି। ଅକ୍ସିଜେନ୍ର ତ ଆପଣ ଜାଣୁଛନ୍ ବର୍ତ୍ତମାନ ସବୁ ଜାଗାରେ ସମସ୍ୟା ରହିଛେ ବୋଲି ପ୍ରାୟତଃ ଆପଣ ପେପରରେ ମଣ୍ଡିତ ହେଉଛେ। ତ ସେଭଳିଆ ସମୟରେ ସେ ଯତ୍କିଞ୍ଚିତ ତାଙ୍କର ପାଖରେ ରହିଛେ, ସିଲିଣ୍ଡର ଯୋଗାଇଲେ ସେମାନେ ଯଥାସାଧ୍ୟ ପ୍ରଚେଷ୍ଟା ମଧ୍ୟ କରିଛନ୍। ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ ଓଡ଼ିଶା ନ୍ୟୁଜ।